ମାଲକାନଗିରି ଜିଲ୍ଲାର ନଗର ଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ ଅବସରରେ ଆୟୋଜିତ ହୋଇଥିଲା ସ୍ୱଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ। ଏହି ରକ୍ତଦାନ ଶିବିରରେ ବିପୁଳ ମାତ୍ରାରେ ମହିଳା ଓ ପୁରୁଷମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଜୀବନ ବିନ୍ଦୁ ଅଭିଯାନରେ ଜିଲ୍ଲା ବିଜେଡି ପ୍ରେସିଡେଣ୍ଟ ମାନସ ମାର୍କାମୀ, ମହିଳା ସଭାପତି ପଦ୍ମିନୀ ମଦୁଲି, ବ୍ଲକ ଚେୟାରମ୍ୟାନ ଅକ୍ଷୟ ନାୟକ, ଜିଲ୍ଲା ପରିଷଦ ମେମ୍ବର ଦହନ ତାଙ୍ଗୁଲୁ, ବରିଷ୍ଠ ବିଜେଡି କର୍ମକର୍ତ୍ତା ଗୋପାଳକୃଷ୍ଣ ପଣ୍ଡା, ପ୍ରୀତପାଲ ସିଂ, ସବର କୁମାର ଇସଇ, ସତ୍ୟ ପାଣିଗ୍ରାହୀ, ବାବୁଲା ରାଓ, ରଞ୍ଜନ ନାୟକ, ବିଶ୍ୱନାଥ ରେଡ୍ଡି, ଅକ୍ଷୟ ମହନ୍ତ, ବିପ୍ଳବ ବିଶ୍ୱାସ ଓ ପ୍ରଶାନ୍ତି ଦତ୍ତା ବିଷୟଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ମାଲକାନଗିରି ଅପରୂପ କୁମାର ଖଣ୍ଡକ ରିପୋର୍ଟ ଟାଇମ୍ସ ଓଡ଼ିଆ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଜନ୍ମଦିନ ଅବସରରେ ମାଲକାନଗିରି ଜିଲ୍ଲାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରଖାଯାଇଅଛି। ଆଉ ଏହି କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆଉ ସମସ୍ତ କର୍ମକର୍ତ୍ତାମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରୁଅଛନ୍ତି। ଆଉ ଆମର ଏହି ଯେଉଁ ରକ୍ତଦାନ ଆଜି ଆମର ଟାର୍ଗେଟ ରଖାଯାଇଥିଲା 200, କିନ୍ତୁ ଏପର୍ଯ୍ୟନ୍ତ ରକ୍ତ ଦେବାଟା ଚାଲିଅଛି ଆଉ 200 ଉର୍ଦ୍ଧ ହେବ ବୋଲି ଆମେ ଆଶା କରୁଅଛୁ। ତେବେ ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛୁ ଆମର ମାଲକାନଗିରିବାସୀ, କାରଣ ଆମର ରକ୍ତଦାନ ଏକ ଜୀବନଦାନ ଅଟେ, ସେଥିପାଇଁ ଆମେ ରକ୍ତ ଦେଇ ଅନ୍ୟକୁ ବଞ୍ଚାଇବା ପାଇଁ ଆଶା କରୁଅଛୁ। ଆଜି 16 ତାରିଖ ଅକ୍ଟୋବର 2019 ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ତିଥି ଅନୁଯାୟୀ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମ ଜୟନ୍ତୀ ଅବସରରେ ମାଲକାନଗିରି ଟାଉନ ହଲ୍ଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ସ୍ୱଚ୍ଛକୃତ ଭାବେ ରକ୍ତଦାନ କରିବାରେ ସମସ୍ତ ଅର୍ଗାନାଇଜର୍ମାନେ ଆସିକରି ସହଯୋଗ କରୁଛନ୍ତି। ମାଲକାନଗିରିରେ 200 ୟୁନିଟ୍ କରିବା ପାଇଁ ଯେଉଁ ଟାର୍ଗେଟ୍ ହୋଇଛି, ନିଶ୍ଚିତ ଭାବେ 200 ଉପରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ 150 ପାଖାପାଖି ହୋଇସାରିଛି, ଆଉ 50 ମାତ୍ର ବାକି ଅଛି, ନିଶ୍ଚିତ ଭାବେ ହେବ। ଏବଂ ଆମେ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋ ନାଁ ହେଉଛି ରାମରାବ, ପୁଷୁରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, 73ତମ ଜନ୍ମଦିନରେ ଆଜି ଆମ ମାଲକାନଗିରି ଏକ୍ସ ବିଧାୟକ ମାନସ ମାଲକାନଗିରି ତାଙ୍କ ଜରିଆରେ ଆମେ ବ୍ଲଡ୍ ଦେବାକୁ ଆମେ ମୋଟିଆରୁ 40 ଜଣ ଆସିଛୁ। ଆମେ ବହୁତ ଖୁସି, ବହୁତ ଖୁସି ସମସ୍ତେ ଆମେ ବ୍ଲଡ୍ ଦେବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଜି ତା'ର 73ତମ ଜନ୍ମଦିବସ। ଏହି ଦିବସ ହୋଇଥିବା ଉପଲକ୍ଷେ ଆମର ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଭାପତି ମନୋଜ ମାର୍କାମୀ ନେତୃତ୍ୱରେ ଆଜି ରକ୍ତବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି ଟାଉନ ହଲ୍ରେ। ଏହି ଟାଉନ ହଲ୍ରେ ଅଲରେଡ଼ି ଆମର 150 ଲୋକ ରକ୍ତ ଦିଆସାରିଛି, ଆହୁରି 200 ଉର୍ଦ୍ଧକୁ ରଖିବ ବୋଲିକିନା ଆମର ଆଶା ହେଉଛି। ଏହି ରକ୍ତବିନ୍ଦୁ ଯେଉଁମାନେ ଦେଉଛନ୍ତି ସେମାନେ ସମସ୍ତ ଜୀବନ ଦାନ କରୁଛି ବୋଲିକିରି ନବୀନ ବାବୁଜୀ ତାଙ୍କୁ ସ୍ୱାଗତ ଜଣାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମବାର୍ଷିକ ଅବସରରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି, ଆଉ ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୀବନ ଉଦ୍ଧାର ହେଉଛି ସବୁଠାରୁ ମୂଲ୍ୟବାନ। ଆମେ ରକ୍ତ ଦେଇକିନା ଜୀବନ ବଞ୍ଚାଇବା ଯିବେ, ସେଥିପାଇଁ ଗୋଟେ ଲୋକମାନଙ୍କୁ ଭଲ ଆୱାରନେସ୍ କରିବା ପାଇଁ କାର୍ଯ୍ୟକ୍ରମ।
ଉତ୍ତମ ଭାବରେ ଚାଲିଛି। ଆଜି ଆମେ ଏଇ ବ୍ଲକ ଡୋନେସନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର 73ତମ ଜନ୍ମଦିନ ଆମେ ଜନ୍ମଦିନରେ ଆମେ ତାଙ୍କୁ ଭଲ ଶୁଭେଚ୍ଛା ଜ୍ଞାପନ କରୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ନବୀନ ପଟ୍ଟନାୟକର ସେ ଉପଲକ୍ଷେ ଆମ ସରକାର କାର୍ଯ୍ୟକ୍ରମ ଚାଲିଛି। ସଭାପତି ମାନସ ମହାଙ୍କ ନେତୃତ୍ୱରେ ଚାଲିଛି, 400 ଅଛନ୍ତି କିନ୍ତୁ ସମୟ ଅଭାବ କରେ ନେଇପାରେ, ତଥାପି 200